ଭାଇ କ'ଣ କରୁଛ ବସିକିରି? ଏଇଠି ଶାଗ ତ ବହୁତ ବଢ଼ିଆ କରିଛ, ଛୋଟ ମୋଟ ଶାଗ ବହୁତ ବିଭିନ୍ନ ପ୍ରକାର ଶାଗ ଅଛ, ଛୋଟିଆ କିଆରି କରିକିରି ହେଇଛି ଶାଗ, ପୁଣି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣ ସେଠି ବସିକିରି କ'ଣ କରୁଛନ୍ତି? ହଁ, ଚାଷ କରିଛି ଆଉ ବାଡ଼ିରେ ଯେତେବେଳେ ପାଣି ଅଛି, ଆଗରୁ ଥର କରିଥିଲି ଚାଷ, ସେଗୁଡ଼ା ସରିଲା ପରେ ପୁଣି ଆଉ ଥରେ ପକେଇଛି, କିଛି ଗଣ୍ଡେ ମଞ୍ଜି ବଳିଛି, ସେ ମଞ୍ଜି ଗୁଡ଼ାକ ପୁଣି ଆଉ ଥରେ ପକେଇ ଦେବା ପାଇଁ ସେଠି ମୁଁ ବସିଥିଲି, ଖୁସାଖୁସି କରୁଥିଲି, ମଞ୍ଜି ଏବେ ପକେଇବି। ଆଉ ଭାଇ, କି କି ଶାଗ ଚାଷ କରିଛ, କେମିତି କ'ଣ କରିଛ? ନା ଆସ ଦେଖ ମୁଁ କେମିତି ପ୍ରକାର ଚାଷ କରିଛି, ବୁଲିକି ଦେଖ ବୋଲି। ଆଉ ଏଇଟା ହେଲା କୁକୁଡ଼ା ଶାଗ, ଭିତରେ ଭିତରେ ଶୁଣ ଅଛି, କୁକୁଡ଼ା ଶାଗଟା 8 ଦିନ ପରେ ଉଠିଯିବ, ପୁଣି ଆଉ ଥରେ ଗୋବର ଫୋର ଦେଇ ତାକୁ ଖୁସେ ଖୁସା କରି ତାକୁ ପାଣି ଫାଣି ଦିଆଯିବ। ଏଇଟା ହେଉଛି କଟା ଶାଗଟା, ନେଉଟିଆ ଶାଗଟା ଯେଉଁଟା ହେଲା କି। ଏଇଟା ହେଉଛି ସୋରିଷ ଶାଗ ହେଲା, ସୋରିଷ ଶାଗ, ସେଇ ଶାଗକୁ ବି ସେମିତି ରସୁଣ ଦିଆହେଇଛି, ସେଗୁଡ଼ା ଫାଙ୍କା ହେଇଯିବ ନା, ତେଣୁକରି ଆଉ ଥରେ ବାଡ଼ିଟା ଫାଙ୍କା ରହିଯିବ ବୋଲି ପୁଣି ତାକୁ ଭିତରେ ଭିତରେ ଦିଆହେଇଛି, ଏଗୁଡ଼ା ପୁଣି ଦିଆହେଇଛି ସେମିତି। ଏଗୁଡ଼ା ଶାଗ ଚାଷ କଲେ ଆମକୁ କ'ଣ ଲାଭ ମିଳିବ? ଆମେ ଯଦି ଶାଗ ଚାଷ କରିବା ତାହେଲେ ଆମେ ସବୁଦିନେ ସବୁଜ ଶାଗ ଖାଇପାରିବା ହେଲା କି। ଆଉ ଶାଗ କରିବା ଦ୍ୱାରା ଆମେ ନିଜେ ଖାଇସାରିଲା ପରେ ଯେଉଁଗୁଡ଼ା ବଳକା ରହିବ ତାକୁ ମଧ୍ୟ ବିକ୍ରି କରିପାରିବା, ଆମର ଯେଉଁ ପନିପରିବା କିଣାକିଣି ହୁଏ ସେସବୁ ଜିନିଷରୁ ଆମେ ବଞ୍ଚିତ ହେବା। ଶାଗରେ ଆମର ଭିଟାମିନ୍ ଏ ପ୍ରଚୁର ପରିମାଣରେ ଅଛି, ଯେଉଁ ଭିଟାମିନ୍ଟାକି ଆମର ଛୋଟ ଛୁଆ ଆଉ ଗର୍ଭବତୀ ପ୍ରସୂତି ମହିଳା ଏମାନେ ଖାଇବା ନିହାତି ଆବଶ୍ୟକ, ତା ସହିତ ସମସ୍ତେ ଖାଇପାରିବା। ଶାଗଟା ଆମେ ସବୁ ସମୟରେ କରିପାରିବା, ଶୀତ ଦିନେ ଏମିତି ପ୍ଲେନ୍ ଜାଗାରେ କରିପାରିବା, ବର୍ଷା ଦିନେ ତାକୁ ଯେଉଁ ଜାଗାରେ ପାଣି ଜମୁନଥିବ, ବର୍ଷା ପାଣି ପଡ଼ିନେ ଗଡ଼ି ଯାଉଥିବ, ମାନେ ଉଚ୍ଚା ଜାଗା ଦେଖି କରିପାରିବା ହେଲା କି। ସବୁଠୁ ଭଲ କ'ଣ ପାଇଁ ନେଉଟିଆ ଶାଗଟା ନା, ଏଥିରେ ଭିଟାମିନ୍ ଅଛି ପ୍ରଚୁର ପରିମାଣରେ, ଏ ଭିଟାମିନ୍ ଅଛି, ଏହାକୁ ସବୁଦିନେ ଖାଇବାଟା ଭଲ। ମୁଁ ସେଇଥିପାଇଁ ପାଳଙ୍ଗ କରିଛି, ନେଉଟିଆ କରିଛି, ସୋରିଷ କରିଛି ହେଲା, ଆଉ ପୁଇ ବି କରିଛି, ଏମିତି ବିଭିନ୍ନ ପ୍ରକାର ଚାଷ ଟିକେ ଟିକେ ହେଇଛି ଶାଗର।